ଲୋ ପିଙ୍କି, ଶୀଘ୍ର ଚାଲି ଆଲୋ, ସକାଳ ଟିକେ ଟିକେ ହେଇ ଆସିଲାଣି। ନହେଲେ ଲୋକ ସବୁ ବାରିଦେବେ, କହିବେ କି ଯେ ରାତିରୁ ଡଙ୍ଗା ଭସା ଯେ ଇଏ କ'ଣ ଦିନ ବାହାରିଲା ବେଳକୁ ଆସୁଛନ୍ତି। ତ ଆମେ ସକାଳୁ ସକାଳୁ ଉଠି ସାରିଲା ପରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଗଲୁ। ମୁଁ ମୋର ବାହାର ଘର ଏକା ସବୁ ଖରକା ଖରକି କଲି, ବୋଉ ତାର ଘର ଏକା ସବୁ ପୋଛାପୋଛି କଲା, ପିଙ୍କି ତାର ଫୁଲ ତୋଳିବାକୁ ଲାଗିଗଲା, ପିଙ୍କୁଲ ତାର ଉଠିକି ତା ସାଙ୍ଗମାନଙ୍କ ସହିତ ବାଣ ଫୁଟେଇବାକୁ ଚାଲି ଯାଇଥିଲା। ତାପରେ ଆମେ ଘର କାମ ସାରି ସାରିଲା ପରେ ଆମେ ଚାଲି ଆସିଲୁ ଡଙ୍ଗା ଭସିତେ। ସେଇ ସମୟରେ କି ଗୋଟେ ମାଉସୀ କହିଲେ, କହିଲେ ଲୋ, ସମସ୍ତେ ରାତିରୁ ଡଙ୍ଗା ଭସିଲେ, ତମେ କ'ଣ ଦିନ ବାହାରିଲାକୁ ଆସୁଛ? ମୁଁ କହିଲି କିଛି ବାସି ଘର କ'ଣ ପକେଇ ପକା ଦେଇକି ଆସିଥାନ୍ତି? ମୁଁ ଖରକା ଖରକି କରିକି କାମ ଦାମ ସବୁ ସାରିକି ତାପରେ ଯାଇକି ଆସିଲି, ସେଥିପାଇଁ ମୋତେ ଟିକେ ଲେଟ୍ ହେଇଗଲା। ତାପରେ ଆମେ ତାଙ୍କ କଥା ନ ଶୁଣିକି ସିଧା ଚାଲି ଆସିଲୁ, ଘାଟ ପୂଜା କଲୁ, ତାପରେ ଡଙ୍ଗା ପୂଜା କଲୁ। ଡଙ୍ଗା ପୂଜା କରିସାରିଲା ପରେ ମୁଁ ଯେତେବେଳେ ଡଙ୍ଗାକୁ ଛାଡ଼ିଲି, ଡଙ୍ଗା ତାର ଆଗକୁ ଯିବା ଅପେକ୍ଷା ପଛକୁ ଫେରିକି ଆସୁଥିଲା। ପବନ ଏତେ ଜୋର ଦେଉଥିଲା କି ଡଙ୍ଗା ମୁଟେଇକି ଆଗକୁ ଯାଉଥିଲାନି। ତାକୁ ଯେମିତିକି ସେମିତିକା ତାଙ୍କୁ ବିଦା କରିସାରିଲା ପରେ, ତାକୁ କୂଳରେ ଲଗେଇ ସାରିଲା ପରେ ଆମେ କ'ଣ କଲୁ ନା ଶଙ୍ଖ ଏକା ମାରିଲୁ। ଶଙ୍ଖ ମାରି ସାରିଲା ପରେ କିଛି ଛୁଆମାନେ ଚାଲି ଆସିକି ଟିକେ ଦେଖିବାକୁ ଲାଗିଗଲେ କିଛି କେମିତିକା ଡଙ୍ଗା ଭସେଇଛନ୍ତି। ତାପରେ ଆମେ ଚାଲି ଆସିଲୁ ସିଧା ଘରକୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତିକା ଲାଗିଲା ନିହାତି କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ଟେ କରିଦେବେ। ରହିଲି, ଜୟ ଜଗନ୍ନାଥ।